ଶ୍ରୋତା ବନ୍ଧୁ, ଓଡ଼ିଆ ଧାରାରେ ଆପଣମାନେ ଶୁଣୁଛନ୍ତି ବଧୂ ନିରୂପମା। ଏହା ଆଗରୁ ଆମେ 5ଟି ଭାଗ ଶୁଣିସାରିଛେ। ଆଜି ଆମେ ଏହାର ଷଷ୍ଠ ଭାଗ ଶୁଣିବା। ଆଚାର୍ଯ୍ୟ ପରିବାରକୁ ପାଠୋଇ ବୋହୂ ଆସିଛି, ସେଥିପାଇଁ ସାରା ଗାଁରେ ଚହଳ। କେତେକଙ୍କ ଆଖିରେ ଆଶ୍ଚର୍ଯ୍ୟର ଚିହ୍ନ, ଆଉ କେତେକଙ୍କ ମୁହଁରେ କୌତୂହଳର ଦୀପ୍ତି। ଗାଁର କୁଳୀନ ଠାକୁର ଘରେ ଜୋତାମଡ଼ା କଲେଜ ପଢ଼ା ବୋହୂ, ସେ ଘରେ କ'ଣ ଆଉ ଧର୍ମଦେବତା ଆସନ ମାଡ଼ି ବସିଛନ୍ତି? ଗାଁରେ ଏହି ପ୍ରଶ୍ନକୁ ନେଇ ଆଲୋଚନା, ଟୀକା ଟିପ୍ପଣୀ। ଗାଁ ପୋଖରୀ ହୁଡ଼ାର କଇଥ ଗଛ ଉପରେ ଯେତେବେଳେ ଅଳସ ଗୋଧୂଳିର ମଳିନ ସ୍ପର୍ଶ ଲାଗେ, ଗଉଡ଼ ଘରର ବଡ଼ ବୋହୂ ସୁନେଇ ଗୋବର ଗୋଟାଉ ଗୋଟାଉ ପ୍ରଶ୍ନ କରେ, "ହଇଲୋ ରମା ବୋଉ ନାନୀ, ନିମ ବୋଉ ମାଉସୀ ସେ କଲେଜ ପଢ଼ୁଆ ବୋହୂ ହାତରୁ ପାଣି ଛୁଉଁଛି। କଲେଜରେ ପଢ଼ିଲା ବେଳେ ପଠାଣ, କିରସ୍ତାନ, କେତେ ଜାତିର ଲୋକଙ୍କ ସାଙ୍ଗରେ ମିଶିଥିବ, କେତେ ଛୋଟ ଜାତିର ଲୋକଙ୍କ ଦେହର ପବନ ତା ଦେହରେ ବାଜିଥିବ। ସେଇ ବାରମିଶା ଝିଅ ଆସି ଠାକୁର ଘର ବଡ଼ ବଡ଼ୁଆରେ ପାଣି ଢାଳିଲା। ଏକଥା ନିମ ବୋଉ ମାଉସୀ ଦେହ ଧରି ସହିଲେ? ରମା ବୋଉ ନାନୀ ଗାଈଟି ଫିଟାଇବା ପାଇଁ ପୋଖରୀ ହୁଡ଼ାକୁ ଆସିଥିଲା। ବିଧବା ମଣିଷ, ଘରେ କେହି ନାହିଁ। ଗାଈର ଦୁଧ ଘିଅ ହିଁ ତାର ଭରସା। ତାକୁଇ ବିକି ସେ ପେଟ ପୋଷେ। ସକାଳୁ ଗାଈଟାକୁ ହୁଡ଼ା ଉପରେ ସେ ବାନ୍ଧି ଦେଇଯାଏ, ସଞ୍ଜବେଳକୁ ଫିଟାଇ ନିଏ ଆସି। ଏଥିପାଇଁ ଆସିଥିଲା ସେ ଆଜି। ହଠାତ୍ ଗଉଡ଼ ଘରର ବଡ଼ ବୋଉଠାରୁ ପୁରୋହିତ ଘର ନୂଆବୋଉ ବିଷୟରେ ଏ କଟୁ ମନ୍ତବ୍ୟ ଶୁଣି ସେ ଚାରିଆଡ଼କୁ ଚାହିଁଲା। ତା କଥା ଆଉ କିଏ ଶୁଣୁଛି କି ନାହିଁ ଜାଣିବା ପାଇଁ ସେ ଚାରିଆଡ଼େ ଆଖି ବୁଲେଇ ନେଲା। ନା, ହୁଡ଼ା ନିଛାଟିଆ, ଆଉ କେହି ନାହାନ୍ତି। ଆଖି ମିଟି ମିଟି କରି ରମା ବୋଉ ନାନୀ କହିଲା, "ଯାହା କହ ଗଉଡ଼ ଘର ବୋହୂ, ଠାକୁର ଘର ବୋହୂଟି ଭାରି ଭଲ ମଣିଷ।" ସନେଇ ଏଭଳି ଏକ ଉତ୍ତର ଆଶା କରିନଥିଲା। ପର ଘରର ନିନ୍ଦା ଗାଇବାରେ ରମା ବୋଉ ନାନୀର କେହି ସରିସରିସା ନାହାନ୍ତି। ଉପରେ ପଡ଼ି କଳି କଲା ମଣିଷ ସେ। ହଠାତ୍ ଠାକୁର ଘର ପାଠୋଇ ବୋହୂର ପ୍ରଶଂସା ତା ମୁହଁରୁ ଶୁଣି ସୁନେଇ ଛାତି କରତି ହୋଇଗଲା। ଗୋବର ନଣ୍ଡାକ ଟୋକେଇରେ ପୁରାଉ ପୁରାଉ ସେ କହିଲା, "ସତ କି ନାନୀ? ଯାଇଥିଲ ତାଙ୍କ ଘର ଆଡ଼େ? ମତେ ତ ମରିବାକୁ ସମୟ ନାହିଁ, ଯାଉଛି କୁଆଡ଼େ? ଯାହା ଶୁଣିବା କଥା।" ରମା ବୋଉ ନାନୀ ଚାଲି ଚାଲି ଗଉଡ଼ ଘର ବଡ଼ ବୋହୂ ପାଖକୁ ଆସିଲା। କହିଲା, "ଜାଣିଲୁ ବୋହୂ, କାଲି ଯାଇଥିଲି ବାଁରେଇ ହୋଇ ଟିକିଏ ତାଙ୍କ ଘର ଆଡ଼କୁ। କହିଲି, ବାହାଘର ଗାଁରେ ହୋଇଥିଲେ କେତେ ଖିଆପିଆ ହୋଇଥାନ୍ତା, କ୍ଷୀରିପୁରୀରେ ଭାସିଥାନ୍ତୁ ଆମେ। ଆଉ ନାନୀ, ନିମ ତ ସେ କଥା କରାଇ ଦେଲା ନାହିଁ, ବାଧ ସାଜିଲା। ହେଲେ ନୂଆ ବୋଉ ହାତ ପାନ ଖଣ୍ଡେ କ'ଣ ମିଳିବ ନାହିଁ?" ଏତିକି କହି ରମା ବୋଉ ନାନୀ ଅଣ୍ଟା ସିଧା କରି ଠିଆ ହେଲା। ଗୋବର ଟୋକେଇକୁ ଛାଡ଼ି ପାଖକୁ ଆସି ସୁନେଇ କହିଲା, "ତମ କଥା ଶୁଣି ନିମ ବୋଉ ମାଉସୀ କ'ଣ କହିଲେ ନାନୀ? ସେ ତ ଅପର ଲୋକକୁ ଘର ଏରୁଣ୍ଡି ବନ୍ଧ ଡିଆଁଇ ଦିଅନ୍ତି ନାହିଁ।" ପିଚକିନି କଳେ ପାନ ପିକା ପକାଇ ଦେଇ ତୁନି ତୁନି ରମା ବୋଉ ନାନୀ ଉତ୍ତର ଦେଲା, "ନିମ ବୋଉର ସେ ଜମିଦାରିଆଣି ଆଣ୍ଟ ଭାଙ୍ଗିଗଲାଣି ମ ବୋହୂ। ମତେ ଦେଖି ଆଦର କରି ପାଖରେ ବସାଇଲା। କହିଲା, ସବୁ ଭାଗ୍ୟ, ଯାହା ହେବାର ଥିଲା ହେଲା। ସବୁ କଥାକୁ ଧରି ବସିଲେ ଚଳେ ନାହିଁ। ଯେତେହେଲେ ବୋହୂ ତ ନୁହେଁ ଆଉ କ'ଣ? ବୋହୂକୁ ପଦେ କହିଲେ ପୁଅ ସାତ ହାତ ଦୂର ହୋଇଯିବ। ବେଳକାଳ ତ ସେଇଆ ହେଲା। ହଁ ବୋହୂ କେମିତି କୁହ ମ, ମାନ୍ୟ କଲାଟି?" ସୁନେଇ ମୁହଁରେ ବୋହୂର କଥା। କଲା ଭଳି କଲା କି? ଆସି ପାଦ ଧୂଳି ନେଇ ମୁଣ୍ଡରେ ମାରିଲା। ହାତ ଧରି ଭିତର ଘରକୁ ଡାକିନେଲା। ପାନ ଭାଙ୍ଗି ବସିଲା। ଫାଳ ଗୁଆ କୁଢ଼ା ହୋଇଥାଏ। ବୋହୂ ଯେମିତି ଆରପଟକୁ ଅନେଇଛି, ଚାରିଫାଳ ଗୁଆ ଆଣି ମୁଁ ଅଣ୍ଟାରେ ଖୋସିଦେଲି। କଥାଟା ଅଧା ରଖି ଚମକି ଉଠିଲା ରମା ବୋଉ ନାନୀ। କହୁ କହୁ ବଡ଼ ଅପ୍ରିୟ କଥାଟା କହି ପକାଇଛି ସେ। ଇଡ଼ି ଯାଇଥିବ ପାଣି, ହୁଡ଼ି ଯାଇଥିବ କଥା ଆଉ ଫେରି ଆସେ ନାହିଁ। ରମା ବୋଉ ନାନୀ ନିଜ ନିର୍ବୋଧତା ପାଇଁ ନିଜ ଉପରେ ରାଗ କଲା। କହିଲା, "କହୁ କହୁ ସତ କହିଦେଲି ଗଉଡ଼ ଘରର ବୋହୂ। ମୋ ମୁଣ୍ଡ ଖାଉଟି, କାହାକୁ କହିବୁ ନାହିଁ। ଫାଳ ଗୁଆ ଦେଖି ଲୋଭ ସହିଲା ନାହିଁ, କ'ଣ କରିବି?" ସୁନେଇ ଆଖିରେ ଚାପା ହସର ଆଭା ଉକୁଟି ଉଠିଲା। ସେ ରମା ବୋଉ ନାନୀକୁ ଅଭୟ ଦେଇ କହିଲା, "ଆଖି ଛୁଉଁଛି ନାନୀ, ଏ କଥା ମୁଁ କାହାକୁ ଦି କାନ କରିବି ନାହିଁ। ହଁ, କ'ଣ ହେଲାଟି? ହବ ଆଉ କ'ଣ? ଗୁଆ ଚାରିଫାଳ ଅଣ୍ଟାରେ ମାରି ମୋ ଦେହରେ ତ ଝାଳ କଣ୍ଟି ଆସୁଥାଏ। କେମିତି ପଳାଇ ଆସିବି ବାଟ ଦିଶୁ ନଥାଏ। ହେଲେ ବୋହୂଟି ଭାରି ଭଲ, ଧୀର ସ୍ଥିର, କଥାରୁ ମହୁ ଝରୁଥାଏ। ଅନେକ ବେଳଯାଏଁ ବସି ଗପିଲା। ଯେତେ ଆସିବି ବୋଲି ବାହାରିଲି ଛାଡ଼ିଲା ନାହିଁ। ଆସିଲାବେଳେ କହିଲା, ସବୁଦିନେ ଘଡ଼ିଏ ଆସୁଥିବ। ଆହା, କି ସୁଧାର ପିଲାଟି!" ରମା ବୋଉ ନାନୀର ଓଲେଇ ଗାଈଟା ପଘା ଛିଣ୍ଡାଇ ଡିଆଁ ମାରିଲା। କଥା ଅଧା ରଖି ରମା ବୋଉ ନାନୀ ଦୌଡ଼ିଲା ତା ପଛେ ପଛେ। ଗୋବର ଟୋକେଇ କାଖରେ ଜାକି ସୁନେଇ ଘର ମୁହାଁ ହେଲା। ସଞ୍ଜ ମାଡ଼ି ଆସୁଛି। ଦିନର ଆଲୁଅ ପୋଛି ହୋଇଗଲାଣି ଗଛ ଲତା, କିଆରୀ, ପୋଖରୀ ଚାରିଆଡ଼ୁ। ଘର ଛାଡ଼ିବା ଦିନ ପାଖେଇ ଆସୁଛି। ସରକାରୀ ଚାକିରି, ନୂଆ ନିଯୁକ୍ତି। ମୂଳରୁ ଜଗି ରଖି ନ ଚଳିଲେ ପଛରେ ପସ୍ତେଇବାକୁ ପଡ଼ିବ। ନିର୍ମଳ ନିଜ ମନକୁ ଦୃଢ଼ କରୁଛି। ଘରର ମମତାକୁ ତୁଟାଇବାକୁ ଚେଷ୍ଟା କରୁଛି, ପାରୁନାହିଁ। ନିରୁପମା ପ୍ରତି ନିଜ ମନର ଦୁର୍ବଳତା ପାଇଁ ନୁହେଁ, ପରିବାରର ପରିବେଶ ପାଇଁ। ସେ ଗ୍ରାମ ଛାଡ଼ି ଚାଲିଗଲେ ତା'ର କିଛି ଅସୁବିଧା ହେବ, ଏ କଥା କେବେ ମୁହଁ ଖୋଲି ସେ କହିନାହିଁ। କିନ୍ତୁ ସେ କଥା ନିଜ ମନର ସମବେଦନା ଦେଇ ବେଶ୍ ବୁଝିପାରୁଛି ନିର୍ମଳ। ସବୁ ପାଠୋଇ ଝିଅ ପ୍ରଥମେ ମୁହଁ ଟାଣ କରନ୍ତି। ମଫସଲର ପାଣି କାଦୁଅ ଗଙ୍ଗାଜଳ ଚନ୍ଦନ ବୋଲି ଭାଷଣ ଶୁଣାନ୍ତି। କିନ୍ତୁ ଅଙ୍ଗେ ନିଭେଇଲା ବେଳେ ନିଜ ଭାଗ୍ୟକୁ ଅଭିଶାପ ଦିଅନ୍ତି। ସହରର ବିଜୁଳି ଆଲୁଅ, ସିନେମା ଘରକୁ ଝୁରି ଝୁରି କଣ୍ଟା ହୁଅନ୍ତି। ଘରେ କନ୍ଦଳର ନୂଆଖିଅ ବାହାର କରନ୍ତି। ବାଟ ଖୋଜନ୍ତି ନାଲି ସଡ଼କରେ କାର୍ ଜିପ୍ରେ ଉଡ଼ିଯାଇ ପୁଣି ସହରରେ ବାବୁଆଣୀ ହେବା ପାଇଁ। ନିରୁପମା ମନରେ ସେମିତି କିଛି ଗୋପନ କଥା ଛପି ରହିନାହିଁ ତ? ନିର୍ମଳ ଦେହ ଚାଉଁକିନି ହୋଇଗଲା। ଚିତ୍ ହୋଇ ସହି ରହି କଥାଟାକୁ ଭଲ କରି ଭାବିଲା ସେ। ନିଜର ସ୍ତ୍ରୀକୁ କେବେ ଅବିଶ୍ୱାସ କରିନାହିଁ ନିର୍ମଳ। ନିରୁପମାକୁ ସେ ଭଲ କରି ଜାଣେ। ତା ମନରେ କଷ୍ଟ ଦେଲା ଭଳି କୌଣସି କାମ ସେ କରିବାକୁ ଚାହିଁବ ନାହିଁ। ବୋଉକୁ ଛାଡ଼ି ସହରକୁ ଯିବା କଥା କହିଲେ କାଳେ ସେ ମନ କଷ୍ଟ କରିବ, ସେଥିପାଇଁ ହୁଏତ ଭରାସି କରି କିଛି କହୁନାହିଁ। ଭାରି ଚାପା ସ୍ୱଭାବର ଝିଅ ନିରୁପମା। କୌଣସି କଥା କେବେ ହେଲେ ମୁହଁ ଖୋଲି କହିବ ନାହିଁ। ହସେଇ ହସେଇ, ବୁଝେଇ ବୁଝେଇ, ବେଳେବେଳେ ଧମକ ଦେଇ ବିରକ୍ତ କରି ତାଠୁଁ ତା ମନ କଥା ଜାଣିବାକୁ ହୁଏ। ନିର୍ମଳ ମନ ସ୍ଥିର କରିନେଲା, ଆଜି ସେ ଯେପରି ହେଉ ନିଜ ମନର ପ୍ରଶ୍ନର ଉତ୍ତର ଜାଣିନେବ। ରାତିରେ ଶୋଇବାକୁ ଆସି ନିରୁପମା ଦେଖିଲା, ବିଛଣାରେ ଶୋଇ ଛଟପଟ ହେଉଛି ନିର୍ମଳ। ଆଖିରେ ଅନେକ ଅକୁହା କଥାର ନିଶା। ମୁଖମଣ୍ଡଳର କୁଞ୍ଚିତ ରେଖାରେ ଅଜସ୍ର ଅମୀମାଂସିତ ପ୍ରଶ୍ନର ଭିଡ଼। ଏଇ ତାର ସ୍ୱାମୀ, ଦେବତା, ସାରା ଜୀବନର ସ୍ଥାୟୀ ଅବଲମ୍ବନ। ଭିତର ପଟୁ କବାଟ ଜଞ୍ଜିର ଦେଲା ନିରୁପମା।